ନମସ୍କାର ମୋର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜି ମୁଁ କ୍ଲାସିସିଜିମ୍କୁ ନେଇ ଏକ ଭିଡ଼ିଓ କରିଛି ଚାଲନ୍ତୁ ଦେଖିବା କ'ଣ ରହିଛି ଯେଉଁ ତତ୍ତ୍ଵ ଆଧାରରେ କ୍ଲାସିକ୍ ସାହିତ୍ୟର ମାନ ନିର୍ଦ୍ଧାରଣ କରାଯାଏ ତାହା କ'ଣ ବା ତାକୁ କ'ଣ ବୁଝାଯାଏ ଉତ୍ତର ହେଉଛି କ୍ଲାସିସିଜିମ୍ ବା ଶାସ୍ତ୍ରୀୟବାଦ କିଏ ସ୍ରଷ୍ଟା ମାନସର ପରମ୍ପରା ଓ ମୂଲ୍ୟବୋଧକୁ ସମ୍ମାନ ଦିଏ ଉତ୍ତର ହେଉଛି କ୍ଲାସିକ ଜୀବନକୁ ଯୁକ୍ତିଯୁକ୍ତ ରୂପଟିକୁ ଶୃଙ୍ଖଳବଦ୍ଧ ଭାବରେ ସାହିତ୍ୟକୁ କିଏ ଗ୍ରହଣ କରିଥାଏ ଉତ୍ତର ହେଉଛି କ୍ଲାସିକ କ୍ଲାସିକ୍ ସାହିତ୍ୟର ମୁଖ୍ୟ ବିଭବ ଗୁଡ଼ିକ କ'ଣ କ୍ଲାସିକ୍ ସାହିତ୍ୟର ମୁଖ୍ୟ ବିଭବ ଗୁଡ଼ିକ ହେଉଛି ଉନ୍ନତ ମୂଲ୍ୟବୋଧ ସ୍ୱରୁଚି ସମାହିତ ସୌନ୍ଦର୍ଯ୍ୟ ଶୃଙ୍ଖଳା ସର୍ବସମ୍ମାନିତ ବିଭବ ପ୍ରାଞ୍ଜଳତା ପରିପକ୍ୱତା ଗାମ୍ଭୀର୍ଯ୍ୟ କ୍ଲାସିକ୍ ସାହିତ୍ୟ ଆକାରରେ ବଡ଼ ହୋଇଥାଏ ଏଇଟା ବି ବେଳେବେଳେ କୋଶ୍ଚିନ୍ ଆସେ କେଉଁ ସାହିତ୍ୟ ଆକାରରେ ବଡ଼ ହୋଇଥାଏ ତାହା ହେଉଛି କ୍ଲାସିକ୍ ସାହିତ୍ୟ ଯେତେବେଳେ ସଂସ୍କୃତି ଓ ଜୀବନଧାରା ପରିପୃଷ୍ଟ ହୋଇଥାଏ ସେତେବେଳେ କ୍ଲାସିକ୍ ସାହିତ୍ୟ ସୃଷ୍ଟି ହୋଇଥାଏ ସର୍ବପ୍ରାଚୀନ କ୍ଲାସିକ୍ ଗ୍ରନ୍ଥ ହେଉଛି ଆମର ରାମାୟଣ ଓ ମହାଭାରତ କେଉଁ ଗ୍ରନ୍ଥରେ ଜାତୀୟ ଜୀବନର ସାମଗ୍ରିକ ଭାବ ପ୍ରତିଫଳିତ ହୋଇଛି ଉତ୍ତର ଭାରତୀୟ କ୍ଲାସିକ୍ ସାହିତ୍ୟରେ ଓଡ଼ିଆରେ ଆମର ଯେଉଁ କ୍ଲାସିକ୍ ଗ୍ରନ୍ଥ ଅଛି ସେଗୁଡ଼ିକ ହେଉଛି ସାରଳା ମହାଭାରତ ସାରଳା ସଂଘ ଜଗମୋହନ ରାମାୟଣ भागवत ए तपस्वनी टालेस्ट क्लासिक ग्रंथ होऊची वार पीस आिसो धरण रचना नाही वार आंड पिस होऊची गद्य गद्य हवची क्लासिक धरण फकीर मोहन गद्य क्लासिक ग्रंथ होऊची छमाण आठ गुठ तर यासुला आम्ही क्लासिक सिजी मी पूर्ण नाही भिड एगुडिक आगजामे ধ ধন্যবাদ